ଲୋକେଶ କୁମାର ପଟେଲ। ଆମେ ଘରେ ଏକା ଅଛେ ଏ ଲକଡାଉନ ଲାଗି, ଆର୍ ମୁଇଁ ବି ଚାହୁଁଛେ କି ଆପଣମାନେ ସମସ୍ତେ ଘରେ ହିଁ ଥନ୍। କାଁଯେ କି ସରକାର ଯେନ୍ ନିଷ୍ପତ୍ତି ନେଇଛେ ସେଟା ଆମର ଭଲ ଲାଗି ଏକା ନେଇଛେ, କାଁଯେ କି ଘରେ ଥିଲେ ଏକା ଯେନ୍ କରୋନାକେ ରୋକି ହେବା। ତ ସମସ୍ତେ ଘରେ ଏକା ଥ, ଷ୍ଟେ ହୋମ୍ ଷ୍ଟେ ସେଫ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଇଟର ଡାଇରେକ୍ଟର ପ୍ରସନ୍ନ ପଣ୍ଡା ଠିକା ଭାଇ, ଆପଣମାନଙ୍କୁ ଅନୁରୋଧ କରୁଛେ ଆପଣମାନେ ସବୁ ଘରେ ରହନ୍, ସୁରକ୍ଷିତ ରହନ୍, ନିଜେ ସୁରକ୍ଷିତ ରହନ୍, ତାର୍ ସଙ୍ଗେ ସଙ୍ଗେ ନିଜର ପରିବାରକେ ସୁରକ୍ଷିତ ରଖନ୍। ଯଦି ଏମର୍ଜେନ୍ସି ନେ ବାହାରକେ ଯାଉଛନ୍ ବେଲେ ମାସ୍କ ବ୍ୟବହାର କରନ୍, ଆସିଲେ ସାନିଟାଇଜର ସବୁ ୟୁଜ୍ କରନ୍, ନିଜେ ସୁରକ୍ଷିତ ରହନ୍, ଷ୍ଟେ ହୋମ୍ ସେଫ୍ ଲାଇଫ୍। ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର ନମସ୍କାର। ମୁଇଁ ଦେବାଶିଷ ଚୌଧୁରୀ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ଆପଣମାନେ ବେଶୀ ବୁଲାବୁଲି ନେଇ କରନ୍, ଷ୍ଟେ ଆଟ୍ ହୋମ୍ ଷ୍ଟେ ସେଫ୍। ଆରୁ ଯଦି ଘରେ ରହି ରହି ବୋର୍ ହଉଛନ୍ ବଲେ ଆପଣମାନଙ୍କର ଇଚ୍ଛା ଯାହା ଥିଲା ଆଗରୁ କି ଏନ୍ତା ଘରେ ରହିଲେ ମୁଇଁ ଏନ୍ତା ସେନ୍ତା କରିବି ବୋଲିକରି ଛୋଟ ବେଲେ ଯାହା ବି ଇଚ୍ଛା ଥିଲା, ଜଷ୍ଟ ଏକ୍ଜାମ୍ପଲ୍ ଦେଖନ୍ ମୁଇଁ କେନ୍ତା କରସି। ଦେଖନ୍, ଇଟା ମୋର ଗୋଟେ ଇଚ୍ଛା ଥିଲା କି ମୁଇଁ ଗୋଟେ ଛୁଟିଆ ଫାର୍ମ ଗୋଟେ ଖୋଲ୍ବି, ଆରୁ ସେନେ ସବୁ କାମଧାମ କରିବି, ଏନ୍ତା ଆର୍ ବେଶୀ ବୁଲାବୁଲି ନେଇ କରେ, ସେନେ ଘର ଗୋଟେ ଥିବା ମୋର ଶୋଇବି ବୋଲିକରି। ଆଜି ମୋର ସେ ଇଚ୍ଛାଟା ପୂରଣ ହେଇଗଲା। ଏଇନେ 15 ଦିନ ହେଲା ମୁଇଁ ବେଣି ଗଛ, ବାଇଗନ ଗଛ, ଟମାଟର ଗଛ ସବୁ ଲଗାଇଛେ। ଏବେ ସବୁ ଛୋଟ ଛୋଟ ହେଇଛେ, କେତେଟା ଗଛ ଛୋଟ ଛୋଟ ହେଇକରି ଫଲା ନା ବି, ବୁଝିଲେ କେଁ ହେଲା। ଆପଣମାନଙ୍କୁ ଆର୍ ଥର ରିକ୍ୱେଷ୍ଟ କରୁଛେ ମୁଇଁ, ଆପଣମାନେ ବେଶୀ ବୁଲାବୁଲି ନେଇ କରନ୍, ଯଦି ବାହାରୁଛନ୍ ବୋଲେ ମାସ୍କ ପିନ୍ଧିକରି ବାହାରନ୍, ଆରୁ ଘରକେ ସମଲା ବେଲେ ହ୍ୟାଣ୍ଡ ୱାଶ୍ ନେ ହାତ ଉଦା ଧୁଇ କରି ଭିତରକେ ଯହନ୍, ନିଜେ ସୁରକ୍ଷିତ ରହନ୍ ଆରୁ ପରିବାରକେ ବି ସୁରକ୍ଷିତ ରଖନ୍। ହଉ, ଏତିକି କହିକରି ମୁଇଁ ବିଦାୟ ନେଉଛେ। ଜୟ ହିନ୍ଦ। ନମସ୍କାର, ମୁଁ ପ୍ରଭାତୀ ସାଗର। ଆପଣମାନେ ଜାଣିଛନ୍ତି ଏବେ କରୋନା ଭାଇରସ୍ ପାଇଁ ଲକଡାଉନ୍ ହେଇଛି, ଆଉ ଏ ଲକଡାଉନ୍ ସମୟରେ ଆମେ ଯେତେ ପାରିବା ଘରେ ହିଁ ରହିବା, ଯେତେ ଘରେ ରହିବା ଆମେ ସେଇଠି ରହିବା, ସୋ ବାହାରକୁ ଯେତେ ବାହାରିବା ଆମ ପାଇଁ ପ୍ରୋବ୍ଲେମ୍, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ ଘରେ ରହିବା ପାଇଁ। ସୋ ଷ୍ଟେ ହୋମ୍ ଷ୍ଟେ ସେଫ୍। ଜୟ ହିନ୍ଦ। କରୋନାକୁ ଆପଣ ଯେତେ ଭୟଙ୍କର ଭାବୁଛନ୍ତି ଏହା ତାଠାରୁ ମଧ୍ୟ ଅଧିକ ଭୟଙ୍କର। ଏହାକୁ ହରାଇବାକୁ ହେଲେ କୌଣସି କଷ୍ଟ କରିବାକୁ ପଡ଼ିବନି କିମ୍ବା ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି, କେବଳ କିଛି ସତର୍କତାର ଅବଲମ୍ବନ କରିବାକୁ ପଡ଼ିବ। ଘରେ ରୁହନ୍ତୁ, ଯଦି ଏମର୍ଜେନ୍ସି କେସ୍ରେ ବାହାରକୁ ଯାଉଛନ୍ତି ତେବେ ନିଜ ମୁହଁକୁ ଭଲ ଭାବରେ ମାସ୍କ କିମ୍ବା ରୁମାଲ ମାଧ୍ୟମରେ ଘୋଡ଼େଇ ବାହାରନ୍ତୁ, ଭିଡ଼ ଜାଗାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଘରେ ରହି ବାରମ୍ବାର ନିଜ ହାତକୁ ଧୁଅନ୍ତୁ ଏବଂ ହାତ ନ ମିଳି ନମସ୍କାର କରନ୍ତୁ। ହାଇ ଏଭ୍ରିୱାନ୍, ଦିସ୍ ଇଜ୍ ଇଶା କୁମାରୀ ଆଣ୍ଡ ଆଇ ଏମ୍ ୟୁଟ୍ୟୁବର। ସୋ ଆପଣମାନେ ସମସ୍ତେ ଜାଣିଥିବେ କରୋନା ପାଇଁ ସମସ୍ତେ କେମିତି ଟେନସନ୍ରେ ଅଛନ୍ତି, ତ ପ୍ଲିଜ୍ ଆପଣମାନେ ସେଫ୍ ରୁହନ୍ତୁ, ସାଫ୍ ସୁତରା ରୁହନ୍ତୁ, ଷ୍ଟେ ହୋମ୍ ଷ୍ଟେ ସେଫ୍। ବାଏ। ମୁଇଁ ବିରଞ୍ଚି ନାରାୟଣ ପଣ୍ଡା, ଆକ୍ଟର। କରୋନାକେ ହରାଇବା କାଜେ ସବୁବେଳେ ଘରେ ରହୁନ୍, ବେଶୀ ଜରୁରୀ କାମ ନାଇଁ ପଡ଼ିଲେ ଘରୁ ନାଇଁ ବାହାରବେ, ଆଉ ସବୁବେଳେ ସାବୁନରେ କି ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବେ, ସାନିଟାଇଜର୍ର ବ୍ୟବହାର କରୁନ୍, ଘରୁ ବାହାରିଲା ବେଳେ ମାସ୍କର ବ୍ୟବହାର କରିବାର ସାଙ୍ଗେ ସାଙ୍ଗେ ସୋସିଆଲ ଡିଷ୍ଟାନ୍ସର ମେଣ୍ଟେନ୍ କରୁନ୍। ଏତିକି ଏକା ମୋର ଅନୁରୋଧ, ନମସ୍କାର। ମୁଇଁ ଜୁନିୟର ଆର୍ଟିଷ୍ଟ ଆନନ୍ଦ ଆପଣମାନଙ୍କୁ ଅନୁରୋଧ କରୁଛେ, ଆପଣମାନେ ଘରେ ରୁହନ୍, ସୁରକ୍ଷିତ ରୁହନ୍, କିଛି ଜରୁରୀ କାମ ଥିଲେ ଏକା ବାହାରକେ ଯିବେ, ନହେଲେ ଘରେ ଏକା ରହିବେ, ସବକେ ସୁରକ୍ଷିତ ରଖନ୍, ଷ୍ଟେ ହୋମ୍ ସେଭ୍ ଲାଇଫ୍। ଜୟ ମା ମାଣିକେଶ୍ୱର। ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ ଫ୍ୟାମିଲି ର ଆମେ ଗୋଟେ ମେମ୍ବର, ମୁଁ ଗୋଟେ ମେମ୍ବର, ଯେହେତୁ ଆକ୍ଟର ରୂପେ ଚ୍ୟାନେଲ୍ର ଯେତିକି ସବୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ କାର୍ତ୍ତିକ ଏହା ହିଁ ମେସେଜ୍ ଦେବାକୁ ଚାହୁଁଛି କି ଷ୍ଟେ ହୋମ୍ ସେଫ୍ ଲାଇଫ୍, ଯେଉଁଟା ଆମର ପ୍ରାଇମ୍ ମିନିଷ୍ଟର, ଆମର ଚିଫ୍ ମିନିଷ୍ଟର ଆମର ଯାହା କହିଛନ୍ତି କରୋନା ଭାଇରସ୍ ଆୱାରନେସ୍ ଲେଖି ଆମେ ସମସ୍ତେ ପାଳନ କରିବା, ଆଉ ଘରେ ରୁହନ୍ତୁ, ମଜା କରନ୍ତୁ, ଫ୍ୟାମିଲି ସାଙ୍ଗେ ଟାଇମ୍ଟା ଅଧିକ ମାତ୍ରାରେ ସ୍ପେଣ୍ଡ କରନ୍ତୁ। ଯେତେବେଳେ କରୋନା ଭାଇରସ୍ର ଆମ ଦେଶର ହଟିଯିବ ସେତେବେଳେ ପୁଣି ଆପଣମାନେ ଆକ୍ଟର ରୂପେ ଚ୍ୟାନେଲ୍ରେ ପୁଣି ଆହୁରି ଅଧିକ ମଜାଦାର ଭିଡ଼ିଓ ମାନେ ଦେଖିପାରିବେ। ମୁଁ ଆକ୍ଟର ଫିରୋଜ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ
ସମସ୍ତେ ଘରେ ରହନ୍ତୁ ଆଉ ସୁରକ୍ଷିତ ରହନ୍ତୁ। ଯଦି କୌଣସି ଏମର୍ଜେନ୍ସି ପଡ଼େ ତେବେ ବାହାରକୁ ବାହାରନ୍ତୁ ଆଉ ମାସ୍କ ପିନ୍ଧି ବାହାରକୁ ବାହାରନ୍ତୁ, ନଚେତ ଘରେ ରହନ୍ତୁ ଆଉ ସୁରକ୍ଷିତ ରହନ୍ତୁ, ପଦାକୁ ବାହାରନ୍ତୁ ନାହିଁ ବିଲକୁଲ ବି। ଆପଣମାନଙ୍କୁ ମୋ ତରଫରୁ ନମସ୍କାର, ମୁଁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ କହୁଛି, ମୋ ନାହିଁ ନା ମଲ୍ଲିକ। ଆଉ ସରକାର ଆପଣଙ୍କ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଅମାନ୍ୟ କରନ୍ତୁ ନାହିଁ, ମୋର ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ଘରେ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ, ଷ୍ଟେ ହୋମ୍ ସେଭ୍ ଲାଇଫ୍। ନମସ୍କାର। ହ୍ୟାଲୋ ନମସ୍କାର, ମୁଁ ବାବୁଲି। ମୋର ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାବାସୀ ଦେଶବାସୀଙ୍କୁ ଅନୁରୋଧ କି ଘରେ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ, ଷ୍ଟେ ହୋମ୍ ସେଭ୍ ଲାଇଫ୍। ଜୟ ହିନ୍ଦ, ଜୟ ଭାରତ। ହାଏ, ମୋ ନାଁ ଗଗନ ବେହେରା, ମୁଇଁ ବି ଘରେ ଅଛେ, ଆପଣମାନେ ବି ଘରେ ରହନ୍, ସୁରକ୍ଷିତ ରହନ୍, ବାହାରକେ ଯିବାର ନାଇଁ ନା, ଷ୍ଟେ ହୋମ୍ ଷ୍ଟେ ସେଫ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ଅନମୋଲ ନାୟକ, ଆଶା କରୁଛି କି ଆପଣମାନେ ସବୁ ଭଲରେ ଥିବେ। ସରକାର ସାରା ଦେଶରେ ଲକଡାଉନ କରିଛନ୍ତି କରୋନା ଭାଇରସର ବ୍ୟାପିବାକୁ ରୋକିବା ପାଇଁ। ଏହି ଲକଡାଉନ ସମୟରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଦୟାକରି ଆପଣମାନେ ଘରେ ରହନ୍ତୁ, ୱାର୍କ ଫ୍ରମ୍ ହୋମ୍। ଯଦି ଆପଣଙ୍କୁ ଭେହିକିଲ୍ ପାସ୍ ମିଳିଛି ଅଫିସ୍ ଯିବା ପାଇଁ, ଆପଣ ସେହି ଭେହିକିଲ୍ ପାସ୍ରେ କେବଳ ଅଫିସ୍ ଟାସ୍ କରନ୍ତୁ, ସେଇଟା ଆପଣଙ୍କର ପର୍ସନାଲ୍ ୟୁଜ୍ ପାଇଁ ନୁହଁ, ଆପଣ ସେଇଟାକୁ ପର୍ସନାଲ୍ ୟୁଜ୍ କରନ୍ତୁ ନାହିଁ। ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। କରୋନା ଗୋ, କରୋନା ଗୋ, କରୋନା ଗୋ, କରୋନା ଗୋ, କରୋନା ଗୋ।